କାଣା ପୁଆଲ ଛତି ଇ ପୁଆଲ ଛତି ଆମର ଘରେ ଆଏ ଯେ ରନ୍ଧା ହେବା ଆଉ ତାର ଆମେ ଶାଗ ତୁନ ଖାଇମା। ଏଇଟା ଦେଖୁନ୍ ପୁଆଲ ଛତି ଏଇଟା ପୁଆଲରେ ଆମର ବାରିଆଡେ ରଖା ହେଇଛି ସେନେ ଫୁଟସି ଆଉ ତାର ଭଜା ବହୁତ ମଜା ଲାଗ୍ସି। ତ ଏବେ ଆମେ ଇ ପୁଆଲ ଛତିକେ ନେଇକରି ତାକେ ସଫା ସୁତର କରି ଏବେ ସେଟା ଭଜା ତିଆରି ହେବା। ଏଇଟା ଏବେ ପ୍ରସ୍ତୁତ କରାଯାଉଛି ସଫା ସୁତର କରି ପାଣିରେ ଧୋଇ କରି ଆଉ ଏଇଟା ଧୋଇଲା ପରେ ଆଉ ଥରେ ଏବେ ତାକେ ଏଇଟା ଗରମ ପାଣିରେ ହଳଦୀ ପକେଇ କରି ସେନେ ଏଇଟା ଧୁଆ ଯାଉଛି ଆର ଧୋଇଲା ପରେ ତାକେ ରନ୍ଧା ଯିବା କାହିଁକି ଲାଗିକି କୌଣସି ବିଷାକ୍ତ ଜିନିଷ ଯଦି ଚଢ଼େଇ ଯାଇଥିବା ବେଲେ ଇ ହଳଦୀ ପାଣିରେ ଧୋଇଦେଲେ ସେ ବିଷାକ୍ତ ଜିନିଷଟା